ବିତର୍କ କରିବାର ଅଛି ତ ଘର ଭିତରେ କରନ୍ତୁ। ରାହୁଲ ଗାନ୍ଧୀଙ୍କୁ ପରାମର୍ଶ ଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ କିଛି କଥା ରାଜନୀତିର ଉର୍ଦ୍ଧରେ ଥାଏ। କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଆମେରିକାରେ ଦେଇଥିବା ବିବାଦୀୟ ବକ୍ତବ୍ୟକୁ ନେଇ ଦେଶର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି କିଛି କଥା ରାଜନୀତିରୁ ବଡ଼ ହୋଇଥାଏ, ବିଶେଷ ଭାବେ ଯେତେବେଳେ ଦେଶ ବାହାରେ ପାଦ ରଖନ୍ତି। ସାମୂହିକ ଦାୟିତ୍ୱର କଥା କହି ଜୟଶଙ୍କର କହିଛନ୍ତି ଯେ ବିଦେଶ ଯାଇ ସେଠାରେ ରାଜନୀତିର କଥା କହନ୍ତି ନାହିଁ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ରାହୁଲ ଗାନ୍ଧୀ ନିଜର ଆମେରିକା ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତୀୟ ଜନତା ପାର୍ଟିକୁ ଲଗାତାର ଟାର୍ଗେଟ୍ କରୁଛନ୍ତି। ସେ ମୁସଲିମ ଲିଗ୍କୁ ମଧ୍ୟ ସେକୁଲାର ବୋଲି କହିଛନ୍ତି, ଯାହାକୁ ଜବାହରଲାଲ ନେହେରୁ କଟ୍ଟରପନ୍ଥୀ କହିସାରିଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବ୍ରିକ୍ସ ଦେଶର ବୈଦେଶିକ ମନ୍ତ୍ରୀମାନଙ୍କର ବୈଠକରେ ସାମିଲ ହେବାକୁ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛନ୍ତି। ସେଠାରେ ଭାରତୀୟ ଲୋକମାନଙ୍କ ସହ କଥାବାର୍ତ୍ତା ବେଳେ ରାହୁଲ ଗାନ୍ଧୀଙ୍କ ନାମ ନ ନେଇ ଜଣେ ବ୍ୟକ୍ତି ତାଙ୍କର ବକ୍ତବ୍ୟ ସମ୍ପର୍କରେ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଶ୍ରୀ ଜୟଶଙ୍କର କହିଥିଲେ, ମୁଁ ଚେଷ୍ଟା କରେ ଯେ ଯେତେବେଳେ ବିଦେଶ ଗସ୍ତରେ ଯିବି ସେତେବେଳେ ରାଜନୀତି କରିବି ନାହିଁ, ଯଦି ମୋତେ ବିତର୍କ କରିବାର ଅଛି ତେବେ ନିଜ ଦେଶରେ ହିଁ କରିବି। ଶ୍ରୀ ଜୟଶଙ୍କର କହିଥିଲେ ଯେ ଗଣତାନ୍ତ୍ରିକ ଦେଶରେ ସମସ୍ତଙ୍କର ସାମୂହିକ ଦାୟିତ୍ୱ ରହିଥାଏ, ଜାତୀୟ ସ୍ୱାର୍ଥ ଓ ସାମୂହିକ ଭାବମୂର୍ତ୍ତି ରହିଥାଏ। କିଛି ଜିନିଷ ରାଜନୀତିର ଉର୍ଦ୍ଧ୍ୱରେ ରହିଥାଏ। ଯେତେବେଳେ ଆପଣ ଦେଶ ବାହାରେ ପାଦ ରଖୁଛନ୍ତି ସେତେବେଳେ ଆପଣଙ୍କୁ ଏହି ସବୁ କଥା ଉପରେ ଧ୍ୟାନ ଦେବାକୁ ଉଚିତ ବୋଲି ସେ କହିଛନ୍ତି। ରାହୁଲ ଗାନ୍ଧୀ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆକ୍ରମଣ କରିଥିଲେ। ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାରରେ ଦେଶର ସଂଖ୍ୟାଲଘୁ, ଦଳିତ, ଜନଜାତି ବର୍ଗର ଲୋକମାନେ ନିର୍ଯାତିତ ହେଉଥିବା ଅନୁଭବ କରୁଛନ୍ତି। ସେ ଆହୁରି କହିଥିଲେ ଯେ ବର୍ତ୍ତମାନ ସମୟରେ ଆପଣମାନେ ଯେଭଳି ଅନୁଭବ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ଯେ ଶିଖ, ଖ୍ରୀଷ୍ଟିଆନ ଓ ଦଳିତ ଓ ଜନଜାତି ବର୍ଗର ମଧ୍ୟ ଠିକ୍ ସେହିପରି ଅନୁଭବ କରୁଛନ୍ତି। ଘୃଣାକୁ ଘୃଣାରେ କଟାଯାଇପାରିବ ନାହିଁ, ପ୍ରେମ ଜରିଆରେ କଟାଯାଇପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।